ଗଡଗଡିଆ ଘାଟକୁ ଅଳିଆ ଟେନସନ୍ ଜମା ହୋଇଛି କୁଢ଼ କୁଢ଼ ଅଳିଆ, କେବେ ସୁଧୁରିବ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା? କଟକ ସହରର ବହୁ ପୁରୁଣା ଗଡଗଡିଆ ଘାଟ, ବାହାରକୁ ସଫା ଦେଖାଯାଉଥିବା ଏହି ଘାଟକୁ ପାଖରୁ ଦେଖିଲେ ଚିତ୍ର ପୁରା ଅଲଗା। ଯୁଆଡ଼େ ଆଖି ବୁଲେଇଲେ କୁଢ଼ କୁଢ଼ ଅଳିଆ, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ପ୍ରତିବର୍ଷ ଶ୍ରାବଣ ମାସରେ ବୋଲବମ୍ ଯାତ୍ରା ଆସିଲେ ଓଡ଼ିଶାର କୋଣ ଅନୁକୋଣରୁ ପାଣି ଉଠାଇବାକୁ ଏଠାକୁ ଧାଇଁ ଆସନ୍ତି କାଉଡ଼ିଆ। ଚଳିତ ବର୍ଷ ମଧ୍ୟ ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଗତ ଦୁଇ ଦିନ ଧରି ଘାଟରେ ଏକତ୍ରିତ ହୋଇଥିଲେ ପ୍ରାୟ 50,000ରୁ ଅଧିକ କାଉଡ଼ିଆ। ପ୍ରଥମେ ବେଶ୍ ସଫା ଥିବା ଏହି ଘାଟର ଦୃଶ୍ୟ କିନ୍ତୁ କାଉଡ଼ିଆ ଯିବା ପରେ ପୁରା ବଦଳିଯାଇଛି। ବର୍ଜ୍ୟବସ୍ତୁରେ ଭର୍ତ୍ତି ହୋଇଯାଇଛି ପୁରା ଘାଟ, ସଫେଇ ପ୍ରତି କାହାର ନଜର ନାହିଁ। ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କାଉଡ଼ିଆ। ମ୍ୟୁନିସିପାଲିଟି ଲେଟ୍ରେ ତାକୁ ସଫା କରନ୍ତି, 15-20 ଦିନ ସରିଲା ପରେ ରହିଲା ପରେ ତାଙ୍କେ ଯାଇକି ସଫା ହୁଏ ଆଉ କ'ଣ କରନ୍ତିନି, କ'ଣ ତାଙ୍କର ଅସୁବିଧା ଅସୁବିଧା ପ୍ରଶାସନ କରି। ହଁ, ଅଳିଆ ଆବର୍ଜନା ଗନ୍ଧ ରହୁଛି, ଅପରିଷ୍କାର ରହୁଛି। ଗଡ଼ଗଡ଼ିଆ ଘାଟ ସହ ଅନେକ ଐତିହାସିକ କଥା ଓ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି। ବୋଲବମ୍ ଯାତ୍ରା ସହ ଗଡ଼ଗଡ଼ିଆ ଘାଟର ରହିଛି ଭିନ୍ନ ସମ୍ପର୍କ। ବାଲିଯାତ୍ରା ପାଇଁ ମଧ୍ୟ ଏହି ଘାଟ ବେଶ୍ ଜଣାଶୁଣା। ତେବେ ବାଲିଯାତ୍ରା ସମୟରେ ଏହି ଘାଟକୁ ଯେତିକି ପରିଷ୍କାର ରଖାଯାଏ ଅନ୍ୟ କୌଣସି ସମୟରେ ଏହା ଦେଖିବାକୁ ମିଳେନା। ବାଲିଯାତ୍ରାକୁ ଛାଡ଼ିଦେଲେ ଆଉ ଗୋଟିଏ ପର୍ବ ହେଉଛି ବୋଲବମ୍ ଯାତ୍ରା, ଯେଉଁଠି ଲାଗି ଏହି ଗଡ଼ଗଡ଼ିଆ ଘାଟରେ ସମବେତ ହୁଅନ୍ତି ଲକ୍ଷାଧିକ ଲୋକ। ଏବେ ଯାତ୍ରୀମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଓଡ୍ରାଫ୍ ବାହିନୀଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଏଠାରେ ମୁତୟନ ରହୁଛନ୍ତି। କିନ୍ତୁ ଯାତ୍ରା ସରିଗଲା ପରେ ପଠା କେମିତି ସ୍ୱଚ୍ଛ ରହିବ ସେ ବାବଦରେ ଯେମିତି କେହି ବି ଥରେ ଚିନ୍ତା କଲା ଭଳି ଅନୁଭବ ହେଉନାହିଁ। ଲାଗୁଛି ଯେମିତି ବୈଦ ପଇଡ଼ ମଦଘଡ଼ା କାମ ସହିଲେ ଗଡ଼ଗଡ଼ା। ଗଡ଼ଗଡ଼ିଆ ଘାଟର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ଦାବି ଉଠିବା ପରେ ସୌନ୍ଦର୍ଯ୍ୟକରଣୀ ପାଇଁ ଗତ କିଛି ବର୍ଷ ଭିତରେ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ବୋଲବମ୍ ଯାତ୍ରା ପରେ ଘାଟକୁ ସଫାସୁତୁରା ରଖିବାକୁ କାହାରି ମନେ ପଡ଼ିନି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଟକିଆ। ଆମ ଘାଟ କିନ୍ତୁ ସବୁବେଳେ ପରିଷ୍କାର ରୁହେ, କିନ୍ତୁ ଯେତେବେଳେ ପର୍ବପର୍ବାଣି ହେଲେ ଏଇସବୁ କଚଡ଼ା ରୁହେ, କାରଣ ତା ଉପରେ ସବୁ କାଉଡ଼ିଆ ଭାଇମାନେ ଆସନ୍ତି। 5-4 ପାଳି ନିହାତି ସଫା ହେବା ଦରକାର। ଏ ଜାଗା ଆମର ବହୁତ ସୁନ୍ଦର ଆଉ ବହୁତ ଜାଗାରୁ ବହୁତ ଦୂର ଦୂର ଜାଗାରୁ ଲୋକ ଏଠିକି ଆସନ୍ତି, ଏଠି ବାଲିଯାତ୍ରା ବି ହୁଏ। ଏଇଟା ନିହାତି ପ୍ରଶାସନର ଦାୟିତ୍ୱ, ଯେହେତୁ ପ୍ରଶାସନ ଏ ଜାଗାଟାର ଦାୟିତ୍ୱ ନେଇଛନ୍ତି, ଏଠି ଷ୍ଟିଲ୍ ରେଲିଂ କରିଛନ୍ତି, ଓଡ୍ରାଫ୍ ଟିମ୍ ବାଲା ଶୁକ୍ରବାର ଶନିବାର ରବିବାର ବି ରହୁଛନ୍ତି କି କାଳେ କିଏ ବୁଡ଼ିଯିବେ, ସବୁ କାମ ଯେତେବେଳେ ଦାୟିତ୍ୱ ନେଉଛନ୍ତି ତ ଆକୁ ସଫା କରିବାର ବି ତାଙ୍କ ଦାୟିତ୍ୱ ନା, ସେଥିପାଇଁ ସେମାନେ ସଫା କରିବା ନିହାତି ଦରକାର। ପ୍ରତିବର୍ଷ ନଦୀପଠାକୁ ସ୍ୱଚ୍ଛ ରଖିବାକୁ କିଛି ସ୍ୱେଚ୍ଛାସେବୀ ଶ୍ରମଦାନ କରନ୍ତି, କିନ୍ତୁ ତା ଅର୍ଥ ନୁହେଁ ପ୍ରଶାସନ ତାର ଦାୟିତ୍ୱ ଭୁଲିଯିବ। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଷ୍ଟ୍ରିକ୍ଟ।